खबर जगत सिंहपुर जिले से है, जहां पर जिला के रघुनाथपुर ब्लॉक के सवर्ण मंडप पर भाजपा के विलय के बाद कब्जा हो गया है। इस अवसर पर आयोजित कार्यक्रम में मुख्य अतिथि भाजपा के पूर्व प्रदेश अध्यक्ष समीर मोहंती जगत सिंहपुर से, भाजपा सांसद प्रत्याशी विभू प्रसाद तराई त्रितोल विधानसभा क्षेत्र से भाजपा प्रत्याशी राजकिशोर बेहरा थे। इस विलय के बाद बीजू जनता पार्टी के उपाध्यक्ष सरोज कुमार स्वाइन के साथ 400 से ज्यादा बीजेजी कार्यकर्ता बीजेपी में शामिल हो गए हैं। हालांकि अतिथियों ने कहा कि आने वाले दिनों में भाजपा और मजबूत होगी। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲି। କରିବାର ଉଦ୍ଦେଶ୍ୟ ହେଲା ବିଜୁ ଜନତା ଦଳ ଛାଡ଼ିଲା ପରେ ଭାରତୀୟ ଜନତା ପାର୍ଟିର ସାଂଗଠନିକ ଏବଂ ଭୋଟର ବ୍ୟବଧାନ ହାର ବଢ଼େଇବା ପାଇଁ ଏଇ ମୁହୂର୍ତ୍ତ ଠାରୁ ଉଦ୍ୟମ ଆରମ୍ଭ ହେଲା ଏବଂ ଏହାର ଫଳାଫଳ ଆପଣ ଜୁନ୍ 4 ତାରିଖରେ ଅନୁଭବ କରିବେ। ଆମେ 400ରୁ ଉର୍ଦ୍ଧ୍ୱ ଲୋକ ହେବ ଆସିଥିଲୁ। ନିଶ୍ଚିତ ଭାବରେ ଆମର ସରୋଜକାନ୍ତ ଏବଂ ଓର ବିଟୁଆ ଇଏ ରଘୁନାଥପୁର ବ୍ଲକର ଜଣେ ଦୃଢ଼ ସଂଗଠକ, ଜଣେ ଦକ୍ଷ ଯୁବ ନେତୃତ୍ୱ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ସିଏ ଆଜି ତାଙ୍କର ଯେଉଁ 400ରୁ ଉର୍ଦ୍ଧ୍ୱ ସମର୍ଥଙ୍କୁ ନେଇ ସେଥିରେ ପୂର୍ବତନ ସରପଞ୍ଚମାନେ ଅଛନ୍ତି, ସମିତି ସଭ୍ୟମାନେ ଅଛନ୍ତି ଏବଂ ବିଭିନ୍ନ ଗାଁର ମୁଖ୍ୟ ମୁରବୀମାନେ ଅଛନ୍ତି, ବର୍ତ୍ତମାନର ସରପଞ୍ଚ ଅଛନ୍ତି, ସେମାନେ ଆମ ସାଙ୍ଗରେ ଯୋଗ ଦେଲା ପରେ ଏଠି ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହୋଇଛି ଏବଂ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳକୁ ହରାଇବାରେ ସରୋଜକାନ୍ତଙ୍କର ଏକ ପ୍ରମୁଖ ଭୂମିକା ରହିବ। ଏ କଥା ମୁଁ ଜାଣିଛି, ମୁଁ ତାଙ୍କୁ 2009ରୁ ତାଙ୍କୁ ଜାଣେ ଏବଂ ବିଜେଡ଼ିରେ ତାଙ୍କର କିଭଳି ଭାବରେ ପ୍ରଭାବ ଥିଲା ସେହି ପ୍ରଭାବ ବିଜେଡ଼ିର ହ୍ରାସ ହୋଇଛି, ବିଜେପିର ପ୍ରଭାବ ବଢ଼ିଛି ଏବଂ ଯାହା ଫଳରେ ଆମର ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ଅଧିକ ଭୋଟ ପାଇକରି ନିର୍ବାଚିତ ହେବାର ଏକ ବାଟ ସୁଗମ। ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନରେ ଇଏ ଗୋଟିଏ ପରିବର୍ତ୍ତନର ହାୱା ବର୍ତ୍ତମାନ ବହି ଚାଲିଲାଣି। ଇଏ ଆସନ୍ତାକାଲି ଓଡ଼ିଶାର ତୃତୀୟ ଫେଜ୍ର ନିର୍ବାଚନ ଅଛି ଏବଂ ଆସନ୍ତା ଜୁନ୍ 1 ତାରିଖ ଦିନ ଇଏ ଅଞ୍ଚଳରେ ଯେଉଁ ନିର୍ବାଚନ ହେବ ସେ ନିର୍ବାଚନରେ ପରିବର୍ତ୍ତନ ନିଶ୍ଚିତ ଆଗାମୀ ଦିନରେ ଓଡ଼ିଶାର ଶାସନ ହେବ, ଇଏ ପ୍ରମାଣିତ ହେଉଛି। ଆଉ ବିଶେଷ କରି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ରଘୁନାଥପୁର ବ୍ଲକର ଯେଉଁ ସରୋଜ ବାବୁଙ୍କ ଭଳି, ମିଟୁ ଦାସଙ୍କ ଭଳି ଜଣେ ବ୍ୟକ୍ତିତ୍ୱ, ଜଣେ ଦୃଢ଼ ସଂଗଠକ, ଜଣେ ସମାଜସେବୀ ଏବଂ ବିଜୁ ଜନତା ଦଳ ଜଗତସିଂହପୁର ଜିଲ୍ଲାର ଉପସଭାପତି, ତାଙ୍କ ସହିତ ତାଙ୍କର ଯେଉଁ ଅନେକ ଯୁବ ସାଥୀ, ଅନେକ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଯୁବ ନେତା, ଏମାନେ ଯେଉଁଭଳି ଭାବରେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି, ଇଏ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବ। ଆଗାମୀ ଦିନରେ ଏ ଶକ୍ତି ନିର୍ବାଚନରେ ପରିପ୍ରକାଶ ଘଟିବ। ଆଡ଼ଭୋକେଟ୍ ରାଜକିଶୋର ବେହେରା ଏବଂ ସଂସଦର ପ୍ରାର୍ଥୀ ଆମର ବିଭୂ ତରେଇ ଉଭୟ ଏଠି ବିଜୟ ମଣ୍ଡିତ ହେବେ, ଏଭଳି ଭାବରେ ମୁଁ ଆଶା ବ୍ୟକ୍ତ କରୁଛି। ଶୁଣନ୍ତୁ, ରଘୁନାଥପୁର ବ୍ଲକରେ ଯେଉଁ ଅନ୍ୟାୟ, ଭ୍ରଷ୍ଟାଚାର ଏବଂ ଦୁର୍ନୀତି ଚାଲିଛି ତାର ପ୍ରତିବାଦରେ ବିଜୁ ଜନତା ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତା, ଯେ ମାନେ ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି, ରଘୁନାଥପୁର ବ୍ଲକର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ରଘୁନାଥପୁର ବ୍ଲକର ପୂର୍ବତନ ବିଜୁ ଜନତା ଦଳର ସଭାପତି, ଏସବୁ ସହ୍ୟ କରିପାରିଲେନି। ଅନ୍ୟପକ୍ଷରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମରେ ଆକର୍ଷିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରଘୁନାଥପୁର ବ୍ଲକରେ ନିଶ୍ଚିତ ଭାବରେ ବହୁତ ଅଧିକ ବ୍ୟବଧାନରେ ଭାରତୀୟ ଜନତା ପାର୍ଟିକୁ ଜିତ୍ କରାଇବ, ଏ ପ୍ରମାଣ ଆପଣ ଜୁନ୍ 4 ତାରିଖରେ ପାଇବେ। ଜଗତସିଂହପୁର ଜିଲ୍ଲେ ସେ ମଲୟ କୁମାର ପାନିକ ରିପୋର୍ଟ TV1 ଇଣ୍ଡିଆ ନ୍ୟୁଜ୍।